ଓଡ଼ିଶା ରାଜ୍ୟର ଏଇଟା ବୋଧେ ୟୁନେସ୍କୋ ସହିତ ଗୋଟିଏ ଇଣ୍ଟରନ୍ୟାସନାଲ୍ ପୁରସ୍କାର ଅଛି ଯିଏକି ଓଡ଼ିଶାର ନାଁଟା ଦେଶ ବିଦେଶରେ ପକାଏ। ତେଣୁ ଓଡ଼ିଶାର ଅସ୍ମିତା କଥା କହିବା ଦଳଟା ଯଦି ଏମିତି ସୁଯୋଗଟା ହାତ ଛଡ଼ାଇ ଦେବ ତ ଓଡ଼ିଶାର ଗର୍ବ ଓଡ଼ିଶାର ଯାହା ପ୍ରାଇଡ଼ ଅଛି ସେଇଟା କେମିତି ସେମାନେ ସୁରକ୍ଷିତ ରଖିବେ ଏଇଟା ମୁଁ ବୁଝିପାରୁନି। କଲିଙ୍ଗା ପୁରସ୍କାର ୟୁନେସ୍କୋର ସବୁଠୁ ପୁରୁଣା ପୁରସ୍କାର ଥିଲା। 1951ରେ ବିଜୁ ବାବୁ ଯାଇକରି ତାକୁ ନିଜେ କଲିଙ୍ଗା ଫାଉଣ୍ଡେସନରୁ ପଇସା ଦେଇକରି ସ୍ଥାପିତ କରିଥିଲେ। ତା ପରବର୍ତ୍ତୀରେ ଭାରତ ସରକାର ତାକୁ ଟେକ୍ଅପ୍ କଲା। ସାଇନ୍ସ ଓ ଟେକ୍ନୋଲୋଜିର ମୁଖ୍ୟ ପୁରସ୍କାର ଅଛି ୟୁନେସ୍କୋ ତରଫରୁ। 7ଟା ନୋବେଲ ଲୋରିଏଟ୍ ତା ଭିତରେ ପୁରସ୍କାର ପାଇଛନ୍ତି। ମାତ୍ର କିଛି ପଇସା କେନ୍ଦ୍ର ସରକାର ତା'ର ଅନୁଦାନ ଦେଉଥିଲା। ଆମେ ଦେଖୁଛୁ ନୂଆ ସରକାର ଆସିବା ପରେ କଳିଙ୍ଗ ପୁରସ୍କାରରୁ ବନ୍ଦ କରିଦେଇଛି, ଅନୁଦାନଟା ବନ୍ଦ କରିଦେଇଛି। ଓଡ଼ିଶା ରାଜ୍ୟର ଏଇଟା ବୋଧେ ୟୁନେସ୍କୋ ସହିତ ଗୋଟିଏ ଇଣ୍ଟରନ୍ୟାସନାଲ୍ ପୁରସ୍କାର ଅଛି ଯିଏକି ଓଡ଼ିଶାର ନାଁଟା ଦେଶ ବିଦେଶରେ ପକାଏ। ତେଣୁ ଓଡ଼ିଶାର ଅସ୍ମିତା କଥା କହିବା ଦଳଟା ଯଦି ଏମିତି ସୁଯୋଗଟା ହାତ ଛଡ଼ାଇ ଦେବ ତ ଓଡ଼ିଶାର ଗର୍ବ ଓଡ଼ିଶାର ଯାହା ପ୍ରାଇଡ଼ ଅଛି ସେଇଟା କେମିତି ସେମାନେ ସୁରକ୍ଷିତ ରଖିବେ ଏଇଟା ମୁଁ ବୁଝିପାରୁନି। ମୋର ତ ଅନୁରୋଧ ଥିଲା କି ସେ କେନ୍ଦ୍ର ସରକାର ଆଉ ଥରେ ସେ ପୁରସ୍କାରଟା ଆରମ୍ଭ କରୁ, ନାଇଁ ତ ଓଡ଼ିଶା ସରକାର ସେ ଯେଉଁ $40,000 ପ୍ରଶ୍ନ ପଡ଼ୁଛି ଓଡ଼ିଶା ସରକାର ତାକୁ ଦେଉ। କଳିଙ୍ଗା ନାଁରେ ୟୁନେସ୍କୋର ଇଣ୍ଟରନ୍ୟାସନାଲ୍ ପ୍ରାଇଜ୍ ସାଇନ୍ସ ଲାଗି ରହୁ। ଯେଉଁ କାମଟା ବିଜୁ ବାବୁ ଆରମ୍ଭ କରିଥିଲେ ଓଡ଼ିଶାରେ ସାଇନ୍ସ ଟେକ୍ନୋଲୋଜିକୁ ବଢ଼ାଇବା ଲାଗି ଏଇଟା ଆଗାମୀ ଦିନରେ ବି ଯୁଗ ଯୁଗ ତକ ସେ ଜିନିଷଟା ଚାଲୁ। ବିଜେପିର ଯେଉଁ ଇଲେକ୍ସନର ଇସ୍ତେହାର ଥିଲା ସୁଭଦ୍ରା ଯୋଜନାରେ 50,000 ଟଙ୍କା ଭତ୍ତାର କଥା, ତା 300 ୟୁନିଟ୍ ମାଗଣାରେ ବିଜୁଳିର କଥା, କୌଣସି ଜିନିଷଟା ଆଜି ତକ ପୂରଣ ହେଇନି। ସୁଭଦ୍ରାରେ ସେକୁ ୱାଟର୍ ଡାଉନ୍ କରିକରି ବର୍ଷକୁ 10,000 ଟଙ୍କା ଦିଆହେଉଛି, ସେଇଟା ବି ସୀମିତ ମାତ୍ର ମହିଳାମାନଙ୍କୁ। ଭତ୍ତା କେବେ ହେବ ସେଇଟା ଭଗବାନ ଜାଣିବ। ଆଉ ମାଗଣାରେ ଯେଉଁ ୟୁନିଟ୍ର କଥା ପଡ଼ୁଛି ସେଇଟା ସିଧାସଳଖ ମନ୍ତ୍ରୀ ମନା କରିଦେଇଛନ୍ତି। ତେଣୁ ଓଡ଼ିଶା ଲୋକ ଚିହ୍ନ ଏ ବିଜେପି ସରକାରକୁ, ଯିଏକି ପ୍ରସ୍ପେକ୍ଟସ୍ରେ ତାଙ୍କ ଇସ୍ତେହାରରେ ଗୋଟେ ଜିନିଷ କହେ ଆଉ କାର୍ଯ୍ୟରେ ପୁରା ଉଲ୍ଟେଇ।